ଆରମ୍ଭ କରୁଛି। ତାଳ ହେଲା ଆଦି ତାଳ, ଷୋଳ ମାତ୍ରା ବିଶିଷ୍ଟ। ଯେମିତି ହିନ୍ଦୁସ୍ତାନୀରେ ତ୍ରିତାଳ ଅଛି ଆପଣଙ୍କ, ସେମିତି ଆଦି ତାଳ ଆମର ଅଛି ଷୋଳ ମାତ୍ରା। ମୁଖଶ୍ରୀ ବାଦ୍ୟ ଅଳଙ୍କାରରୁ ଆମେ ଆରମ୍ଭ କରୁଛୁ। ଯିବା ଦେଇ ତାକି ତାରିଖରେ ତାକି ତାରିଖରେ ତାକି ତାରିଖ
ଘଣ୍ଟ ମର୍ଦଳ ଆପଣ ଜାଣିଛନ୍ତି, ଘଣ୍ଟ ମର୍ଦଳ ହେଉଛି ଛେଁ ଆଉ ଚିମ୍ ବାଣି। ଜଗନ୍ନାଥ ସଂସ୍କୃତ ପରମ୍ପରାରେ ଜାଣୁଥିବେ ଆପଣମାନେ, ରଥଯାତ୍ରା ଦେଖୁଥିବେ, ଗାଁ ଗହଳି ପରମ୍ପରାରେ ମନ୍ଦିର ହିଁ ବାଜୁ, ସେଇ ବାଣୀ ଉପରେ ଆଧାରିତ। ଚୌପଲି ଯେମିତି ଆପଣଙ୍କର ଅଛି, ତ୍ରିପଲି ଚୌପଲି ହିନ୍ଦୁସ୍ତାନୀ ତବଲାରୁ ବାଜୁଛି, ସେମିତି ଆମେ କହୁଛେ ଚୌଗତି ବାଦ୍ୟ ଅଳଙ୍କାର ବୋଲି ଓଡ଼ିଆ ଭାଷାରେ, ଆମ ସଂସ୍କୃତି ଆମ ପରମ୍ପରାର ଭାଷା। ମୁଁ ଆପଣ ଆସୁଛି ଛନ୍ଦ ପ୍ରକରଣ। ଛନ୍ଦ ପ୍ରକରଣ ହେଉଛି ସବୁଠାରୁ ଡିଫିକଲ୍ଟ ପ୍ରକ୍ରିୟା ବାଦନ ପ୍ରକ୍ରିୟାରେ। ବାଦନ ପ୍ରକ୍ରିୟାରେ ସବୁଠାରୁ ଡିଫିକଲ୍ଟ ପ୍ରକ୍ରିୟା ହେଲା ଛନ୍ଦ ପ୍ରକରଣ। ଆପଣଙ୍କର ତବଲାର ଯେଉଁ ପେସ୍କାର କହୁଛନ୍ତି, ପେସ୍କାର ସାଥିରେ ଆମେ ତାକୁ ଛନ୍ଦ ପ୍ରକରଣ ଭାବରେ, ତାକୁ ଦୁଇଟାକୁ ସମାନ ଭାବରେ ଆମେ ନେଇଛୁ। ତବଲାର ଯେମିତି ପେସ୍କାର, ଏଇଟାକୁ ଛନ୍ଦ ପ୍ରକରଣ ଓଡ଼ିଶୀ ମର୍ଦଳ କୁହାଯାଇଛି। ଗୋଟେ କଥା ହେଲା, ସଦାବେଳେ ଯିଏ ଛନ୍ଦ ପ୍ରକରଣ ବଜାଏ, ଆପଣ ଜାଣିପାରିବେ ତାର ସାଧନା କେତେ, ଲୟଜ୍ଞାନ କେତେ, କ'ଣ ଦିମାଗ ଅଛି, କ'ଣ ହାତ ତିଆରି ଅଛି, ଏବଂ କି ପ୍ରକାର ଭାବରେ ସେ ବୁଦ୍ଧିମତୀରେ ବଜେଇ ପାରୁଛି। ସେ କ୍ରିୟାଟା ଗୋଟେ ଅଲଗା ପ୍ରକାର କ୍ରିୟା, ଗୋଟେ ମାତ୍ରା, ଦୁଇ ମାତ୍ରା, ଦେଢ଼ ମାତ୍ରା, ତିନି ମାତ୍ରା, ପାଞ୍ଚ ମାତ୍ରା, ଚାରି ମାତ୍ରା, ସାତ ମାତ୍ରା, ଏମିତି ବିଭିନ୍ନ ପ୍ରକ୍ରିୟାର ଛନ୍ଦ ପ୍ରକରଣ ପ୍ରକାର ଭେଦ କରାଇକି ମାତ୍ରା ସଂଖ୍ୟା ଭାବରେ କାଉଣ୍ଟିଂ କରାଯାଏ, ତାର ଚଳନ କ୍ରିୟାକୁ ଗୁରୁତ୍ୱ ବେଶୀ ଦିଆଯାଏ। ତାହା ପୁରା ମାତ୍ରା ଆବଦ୍ଧ ଲଗ୍ନ ଭିତରେ ତାଳ ହିସାବରେ ଥାଏ, ଆପଣମାନେ ଜାଣିପାରୁଥିବେ, ତାଳ ପକେଇଲେ ବି ଜାଣିପାରିବେ ଯେ ପ୍ରକୃତ କେତେ ମାତ୍ରା ହେଲା, କେଉଁଠି ତିଆରି ହେଲା, କ'ଣ ହେଲା, ଯେଉଁମାନେ ଜାଣିଛନ୍ତି ସମସ୍ତେ ଜାଣିପାରିବେ। କିନ୍ତୁ ବର୍ତ୍ତମାନ ଛନ୍ଦ ପ୍ରକରଣ,
ଆପଣ ଜାଣିଛନ୍ତି ଗୋଟେ ରଗଡ଼ ବୋଲି ଗୋଟେ ଶବ୍ଦ ଅଛି କୀର୍ତ୍ତନ ସମ୍ପ୍ରଦାୟର, ତାକୁ ଆମେ ଆପଣଙ୍କର କାଇଦା ସାଥିରେ ସମାନ, ତବଲାର ଯେଉଁ କାଇଦା ବାଜୁଛି ସେମିତି ରଗଡ଼, ଆମେ ତାକୁ ବାଦ୍ୟ ଅଳଙ୍କାର କହୁଛୁ, ବାଦ୍ୟ ଅଳଙ୍କାର। ବର୍ତ୍ତମାନ ଗୋଟେ ରଗଡ଼ ଗୋଟେ ଅରସା, ଯାହାକି ପରଣ ବୋଲି କହନ୍ତି ହିନ୍ଦୁସ୍ତାନୀରେ, ଆମେ ଓଡ଼ିଶାରେ କହୁଛୁ ଅରସା ବୋଲି, ତା କହିବେ ଏବଂ ବଜେଇବେ, ଗୋଟେ ଗୋଟେ ପାଠ କହିବେ ତା ସହିତ ପୁଣି ବଜେଇବେ ଅରସା। Thank you।
ଆମ ପରମ୍ପରାର ବାଦ୍ୟ, ମୁଁ କୌଣସି କର୍ଣ୍ଣାଟକ ମୃଦଙ୍ଗମ ବାଜା ବଜାଉନି କି ବାଣୀ ବଜାଉନି, ଆମ ପରମ୍ପରାର ଅଛି। ଆମର ଥିନା ଗୀଟା ତାଗିଡ଼ି ଥିନା ଗଦିଗନ ଗାଁ ପରମ୍ପରାରେ ଯେଉଁ ଓଡ଼ିଶୀ ମାଡ଼ ହୁଏ, ଆପଣମାନେ ଜାଣୁଥିବେ, ଯେଉଁ ଜାଗା ଆଖଡ଼ାରେ ଯେଉଁ ସଙ୍ଗୀତ ହୁଏ, ଛୋଟ ଛୋଟ ମର୍ଦ୍ଦଳ ବାଜେ, ତାର ବାଣୀ ତାରି ଭାଷା ତାରି କଥାକୁ ନେଇକି ଏସବୁ କମ୍ପୋଜିସନ୍ କରାଯାଇଛି, ଯାହାକି ଆମର ସ୍ୱତନ୍ତ୍ରତା ରହିପାରିବ। ଅନ୍ୟମାନେ କହିବେ ଯେ ନାଇଁ ପ୍ରକୃତ ଏମାନେ କାହା ସାଥିରେ ମିଶୁନାହାନ୍ତି, ଓଡ଼ିଶାରେ ଖାସ ପରମ୍ପରାର ବାଦ୍ୟ ତାହା ହେଉଛି ମର୍ଦ୍ଦଳ ବାଦନ ପରମ୍ପରା। ବର୍ତ୍ତମାନ କିଛି ନାଟାଙ୍ଗୀ କୋଡ଼, ଆପଣ ନାଟାଙ୍ଗୀ ଶବ୍ଦ ଜାଣିପାରୁଥିବେ, ନାଟକୀୟ ଢଙ୍ଗରେ ବାଜେ ନାଟାଙ୍ଗୀ। ଏତେ thank you।
ନେବିନି ପିଲାମାନେ ରେଡ଼ି ହେଲେଣି, ସବୁଠୁ ଆସିବି ଗୀତ ଗାଇବି, ସମୟ ହେଲାଣି। ମୁଁ ଖାଲି ଚତୁରସ୍ର ଦୁଇ ତିନିଟା ଚକ୍ରଧାର ଆଉ ଲାଷ୍ଟ ଗୋଟେ ଗଡ଼ି ବଜେଇକରି ଗୋଟେ ଛୋଟିଆ ଶବ୍ଦ ପାଟରେ ସାହାଯ୍ୟ ଅଳ୍ପ ସମୟ ନେବି। ଶେଷରେ ଗୋଟେ ଶିବଙ୍କ ଉପରେ ଗୋଟେ ଶବ୍ଦ ପାଠ, ତାପରେ ଏଣ୍ଡିଂ ପାଠ ଗଡ଼ିରୁ ସାରିବ। ଜୟ ଶିବ ଶଙ୍କର ଡମ୍ବରୁ ଧରହର ଜଟାଜୁଟେ ସୁହିତ ଗଙ୍ଗ। ଜୟ ଶିବ ଶଙ୍କର ଡମ୍ବରୁ ଧରହର ଜଟାଜୁଟେ ସୁହିତ ଗଙ୍ଗ। ଅନ୍ତ କୃତିକତା ଅନ୍ତ କୃତିକତା ଅନ୍ତ କୃତିକତା।
ಹರು ಹರ ಹರ ದೊಡ್ಡ ಸುತ್ತೆ ಸೋಲಿನ ಗಂಗ ಬಯಸಿದ ಸಂಸದರ ಹರ ಹರ ದೊಡ್ಡ ಸುತ್ತೆ ಸೋಲಿನ ಗಂಗ ಹಾ
भाषा नहीं है गुरु बैकुंठनाथ फाउंडेशन आपण को पकरे एमती ऋणी रहियो एमती आपण को श्रद्धा रही थाउ सार जा कहुथले मो हाथ ही मो परिचय मो बाणी ही मो परिचय जा कि से वास्तव रे आपण मानकु सुनाई छंती सेति पई फाउंडेशन तरफ रु बहुत बहुत धन्यवाद आपरे